ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ମୁଁ କାଲି ବ୍ୟସ୍ତତା ଯୋଗୁଁ ପୋଷ୍ଟ କରିପାରିନଥିଲି, ତ ଆଜି ପୋଷ୍ଟ କଲି। ତ ଆପଣମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ମୋ ଝିଅର ଅଣ୍ଡା ଛତୁଆ ଆଣିବାର ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ଯାଇଥିଲୁ ମା ଝିଅ ଅଣ୍ଡା ଛତୁଆ ପାଇଁ। ତ ଯେହେତୁ ତାକୁ 2.5 ବର୍ଷ ଚାଲିଛି, 3 ବର୍ଷ ଯାଏଁ ମିଳିବ ନା, ତ ତାକୁ ସେଇଟା ମିଳୁଥିଲା। ତ ଆମେ ପଳେଇଥିଲୁ ଆଣିବା ପାଇଁ। ଆସିଲା ପରେ ମୋ ଝିଅ ବସି ପଡ଼ିଲା, କହିଲା, "ରୁହ ମାମା, ମୋ ହାତ ଗୋଡ଼ କ'ଣ ହେଇଗଲାଣି, ମୁଁ ଟିକେ ବସି ପଡ଼େ।" ତ ସେ ସେଠି ବସିଲା ପରେ ତାପରେ ଦିଦି ଡାକି ଦେଇଥିଲେ। ତ ଆମେ ତା ଭିତରେ ଭିତରକୁ ପଳେଇଲୁ। ତ ଦିଦି ସେଇଠି ଝିଅର ଉଚ୍ଚତା ମାପିଲେ ଆଉ ଓଜନ ବି ତାକୁ କରେଇଲେ। ତ ସବୁ ଓଜନ ଆଉ ଉଚ୍ଚତା ମାପିଲା ପରେ ତାକୁ ସବୁ ନୋଟ୍ରେ ଲେଖିକି ରଖିଲେ। ତ ତାପରେ ମୁଁ ବି ମୋତେ ବି ସାଇନ୍ କରିବା ପାଇଁ ଦେଇଥିଲେ, ମୁଁ ବି ସାଇନ୍ ମାରି ଦେଇଥିଲି, କାହିଁକିନା ମୋତେ ଛତୁଆ ଅଣ୍ଡା ଯେହେତୁ ଆଣିବାର ଥିଲା। ତ ମୁଁ ସାଇନ୍ ମାରିଲି। ତ ସାଇନ୍ ମାରିଲା ପରେ ଦିଦି ଛତୁଆ ଗୋଟେ, ହାଲୁଆ ଗୋଟେ ଦେଲେ। ତ ଦିଦି ଦେଲା ପରେ ତାପରେ ପୁଣି ମୁଁ ସେଇଠି ତାକୁ ସବୁ ବ୍ୟାଗ୍ରେ ରଖିଦେଲି। ବ୍ୟାଗ୍ରେ ରଖିଲା ପରେ ଦିଦି କହିଲେ, "ଅଣ୍ଡା ବି ସେଇଠି ନେଇଯାଅ।" ତ ଯେହେତୁ କେହି ନଥିଲେ, ତ ମୁଁ ବି ଗଣିକି ନେଇ ଆସିଲି। ଗୋଟେ ମାସରେ ଆଠଟା ମିଳୁଛି, ତ ଆଠଟା ନେଇ ଆସିଥିଲି ଗଣି ଗଣିକି ଅଣ୍ଡା। ତ ଆଣିଲା ପରେ ଦିଦି ସେଇଠି ଫଟୋ ଉଠେଇକି ରଖିଲେ। ଫଟୋ ଉଠେଇଲା ପରେ ତାପରେ ଆମେ ମା ଝିଅ ବାହାରି ଆସିଥିଲୁ ଘରକୁ। ତ ଆସିଲା ପରେ, ମୁଁ ଘରେ ପହଞ୍ଚି ସାରିଲା ପରେ ମୁଁ ଭାବିଲି କ'ଣ ରୋଷେଇ କରିବି। ତ ଯେହେତୁ ଅଣ୍ଡା ଆଣିଲି, ବାପା ବି କହିଲେ, "ହଁ, ଅଣ୍ଡା ତରକାରୀ କରିଦିଅ, ତ ରାତିକି କ'ଣ ଆଣିବା?" ଆଉ ସେଇଠୁ ମୁଁ ଅଣ୍ଡା ତରକାରୀ କରିଦେଇଥିଲି। ତ ମୋ ଝିଅ ତ ରାଗ ଖାଇପାରିବନି, ସେଥିପାଇଁ ତା'ର ସିଝା ଅଣ୍ଡା ରଖିଲି, ଆମର ତରକାରୀ କରିଦେଲି। ତ ଆମେ ଖାଇ ପିଇକି ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ସନ୍ଧ୍ୟାବେଳେ ଉଠିଲା ପରେ, ଉଠିକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରିଲି। ତାପରେ ତା ବାପା ନେଇକି ପଳେଇ ଆସିଲେ ମୋମୋ। ତ ସେ ମୋ ଝିଅ ଖୁସି ହେଇକି ବାହାରୁ ନେଇକି ପଳେଇ ଆସିଲା ବାବାଙ୍କ ହାତରୁ। ତ ଆଣିଲା ପରେ ମୁଁ ସେଇଠି ପ୍ଲେଟ୍କୁ କାଢ଼ି ନେଇଥିଲି। ବହୁତ ଖୁସି ଲାଗୁଥିଲା, କାହିଁକି ନା କେତେ ଦିନ ପରେ ମୋମୋ ଖାଇଲି। ଆଉ ସେଥିପାଇଁ ମୋ ଝିଅ ତ ରାଗ ଖାଇପାରିବନି, ତାକୁ ମୁଁ ସାଧା ଦେଇ ଦେଇଥିଲି ଆଉ ମୁଁ ମୋ ଚଟଣି ସହିତ ଏନ୍ଜୟ କରିକି ଖାଉଥିଲି। ତ କେତେ ଦିନ ପରେ ଖାଇଲି ମୋମୋ। ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ତ ଖାଇସାରିକି ତାପରେ ଭାବିଲି କ'ଣ ରୋଷେଇ କରିବି। ତ ମୁଁ ଖାଇଲା ପରେ ମୋ ଝିଅ ତ ସରିନଥିଲା, ତ ଧୀରେ ଧୀରେ ଖାଉଥିଲା। ମୋ ଝିଅ କହିଲା, "ମା, ବହୁତ ଟେଷ୍ଟି ଲାଗୁଛି।" ମୁଁ କହିଲି, "ହଉ, ଖାଇନେ।" ତ ସେ ଖାଇସାରିଲା ପରେ ଭାବିଲି କ'ଣ ଆଜି ରୋଷେଇ କରିବି। ପୁଣି ତାଙ୍କୁ ପଚାରିଲି କ'ଣ ଆଣିବ କି ନାହିଁ। ତ ସେଇ ପାଇଁ କହିଲେ, "ହଉ, ଚିକେନ୍ ଆସୁଛି, କରିଦେବ।" ହଉ, ଚିକେନ୍ ଆଣିକି ତ ମୁଁ ମୋର ରୋଷେଇରେ ଲାଗି ପଡ଼ିଲି। ଏଠି ବାପ ଝିଅ ତାଙ୍କର, ତା ବାବା ତାର ଗୋଡ଼ ହାତ ମୋଡ଼ି ଦେଉଥିଲେ। ମୋ ରୋଷେଇ ସରିଲା ପରେ ମୁଁ ଆଣିକି ବାଢ଼ି ଦେଇଥିଲି। ଖାଇ ପିଇ ଦେଇଥିଲୁ ସବୁ, ବଢ଼ିଆ ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର।